ପାରାଳାଖେମୁଣ୍ଡି ବିଧାୟକ ପ୍ରାର୍ଥୀ ଆମେ ପ୍ରଥମେ ଆଲୋଚନା କରିବା। ସାର୍ ଆଜି ପୁରା ଜୋସ୍ରେ ଅଛନ୍ତି? ଆମର ତ ସବୁବେଳେ ତ ଜୋସ୍, ଆଜି କ'ଣ? ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସୁଛନ୍ତି, କେତେ ମନରେ ଉତ୍କଣ୍ଠା? ଫୁଲ ଫୁଲ। ପାରାଳାଖେମୁଣ୍ଡି ବାସୀଙ୍କୁ କେଉଁ ଗ୍ୟାରେଣ୍ଟି ଦେଉଛନ୍ତି? ଆମର ତ ସବୁ ଗ୍ୟାରେଣ୍ଟି, ନରେନ୍ଦ୍ର ମୋଦି ପୁରା ଦେଶ ପାଇଁ ଗ୍ୟାରେଣ୍ଟି ନେଇଛି। ଆଉ ଆମର ଆମ ଆଉ କ'ଣ ଗ୍ୟାରେଣ୍ଟି ଦେବ? ନରେନ୍ଦ୍ର ମୋଦି ପୁରା ଗ୍ୟାରେଣ୍ଟି ନେଇଛି ନା, କିଛି ଅସୁବିଧା ନାହିଁ। ନାରାୟଣ ରାଓ ଏଥର ଗ୍ୟାରେଣ୍ଟି କାର୍ଡ ଖେଳୁଛନ୍ତି ନିଶ୍ଚିତ ଭାବରେ, ଫୁଲ ଆସିବ ସିଓର ଆସିବ। ସେଠି ଗୋଟେ କଡ଼ା ଟକ୍କର ହେଉଛି, ଶାସକ ଦଳକୁ କେମିତି ଦେଖୁଛନ୍ତି? ଶାସକ ଦଳ ପୁରା ବୁଡ଼ି ଯାଇଛି, କରପ୍ସନରେ ବୁଡ଼ି ଯାଇଛି। ଲୋକ ଜାଣିପାରୁନଥିଲେ 25 ବର୍ଷ ହେଲା, କିନ୍ତୁ ଏବେ ଜାଣିପାରିଲେ ତ। ତେଣୁ କିନ୍ତୁ ଗଜପତି ଜିଲ୍ଲାପାଳ ବହୁତ ଥର ଜାଣିଛନ୍ତି, ବହୁତ ଆଗରୁ ଜାଣିଛନ୍ତି, କାହିଁକି 5 ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଇଛି। କିନ୍ତୁ ବିଜେଡ଼ି ଗୋଟେ ଥର କାଶିଛି, ମୋହନାର ଗୋଟେ ଥର, ପାଲାଘାଟ ବି ଗୋଟେ ଥର କାଶିଛି, 4 ଥର କଂଗ୍ରେସ ବିଜେପି କାଶିଛି, ଏଥର ବି ବିଜେପି କାଶିବ। ଆଉ ଲୋକଙ୍କୁ କ'ଣ କହିବେ ନିର୍ବାଚନ ମଣ୍ଡଳୀବାସୀଙ୍କୁ? ନିର୍ବାଚନ ମଣ୍ଡଳୀରେ ଆମର ଯେଉଁ ପ୍ରୋବ୍ଲେମ୍ ଯାକ ରହିଛି, ପେଣ୍ଡିଂ ରହିଛି, ଏସବୁ ମାନେ ନେକ୍ସଟ ଆମ ଗଭର୍ଣ୍ଣମେଣ୍ଟ ଆସିଲେ ଫୁଲ୍ କରାଯିବ ବୋଲି କହିବି ଆଉ କ'ଣ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।